ଯାହାର ମାର୍କ କମ୍ ଅଛି କିମ୍ବା ସେ ଟାୟାର 3 କିମ୍ବା ତାଠୁ ବି ଲୋଏଷ୍ଟ କଲେଜରୁ ବିଲଙ୍ଗସ୍ କରୁଛି, ତାର mindset to get an IT job should be କି ମୋତେ ଫାର୍ଷ୍ଟ ଭଲସେ ପଢ଼ିବାର ଅଛି, ନିଜକୁ ଟାଇମ୍ ଦେବାର ଅଛି। ମୁଁ ଯଦି ଡିଗ୍ରୀ ପାଇଁ କଲେଜରେ 3 ବର୍ଷ ଦେଇପାରିଲି, ମୁଁ ଆଉ ଏକ୍ସଟ୍ରା ୱାନ୍ ଇୟର୍ କାହିଁକି ଦେଇପାରିବିନି? ସେଇ ମାଇଣ୍ଡ ସେଟ୍ ରଖିବା ଦରକାର। ଆଉ ମୋତେ ବେଷ୍ଟ ଶିଖିବାର ଅଛି, ମୁଁ ଯେତିକି ପାରିବି। ଏମିତି ନାହିଁ କି ମୋତେ 3 ମାସରେ, 4 ମାସରେ, 6 ମାସରେ ସାରିବାର ଅଛି। ମୋତେ କୌଣସି ଜିନିଷ ସାରିବାର ନାହିଁ, ମୋତେ ଶିଖିବାର ଅଛି ଭଲସେ, because ମୋତେ ଏଇ ଲାଇନ୍ରେ, ଏଇ କ୍ୟାରିୟର ହିଁ କରିବାର ଅଛି। ଥାର୍ଡ଼ ତ ମୋତେ ଯେକୌଣସି IT କମ୍ପାନୀରେ ଜବ୍ କରିବାର ଅଛି, ନା କି ମୋତେ MNC, ନା କି ମୋତେ ପ୍ରଡ଼କ୍ଟ ବେସ୍। ଯଦି ସେଇଭଳିଆ ତୁମେ ଟ୍ୟାଲେଣ୍ଟେଡ଼, ଡେଫିନେଟଲି ଗୋଲ୍ ରଖ। ବଟ୍ ତୁମର ମାର୍କ କମ୍ ଅଛି, ଲୋଏଷ୍ଟ ଫିଲ୍ କରୁଛ, ଅପରଚ୍ୟୁନିଟି ଅଧିକ ମିଳୁନି, ଫାର୍ଷ୍ଟ ହେଉଛି ତୁମେ ଆଇଟିରେ ଏଣ୍ଟର କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେକୌଣସି କମ୍ପାନୀରେ, ସେ ସାଲାରୀ ଯେତେ ହିଁ ଥାଉ, ସେ କେଉଁ ଲୋକେସନରେ, କେଉଁ ଭଳିଆ କମ୍ପାନୀ, ଇନଫ୍ରାଷ୍ଟ୍ରକ୍ଚର, ସବୁ କୌଣସି ଜିନିଷ ମ୍ୟାଟର୍ କରେନି। ଖାଲି ମ୍ୟାଟର୍ କରେ ତୁମକୁ ଆଇଟିରେ ଏଣ୍ଟର କରିବାର ଅଛି। ତ ଏଇସବୁ ମାଇଣ୍ଡ ସେଟ୍ ରଖ, ଡେଫିନେଟଲି ଦିନେ ନା ଦିନେ IT job ମିଳିବ। କାହିଁକିନା ଥାଉଜେଣ୍ଡସ୍ ଅଫ୍ କମ୍ପାନୀ ଅଛି, କେଉଁ ହେଲେ ଗୋଟେ କମ୍ପାନୀରେ ତୁମକୁ ଦରକାର। ଏଇ ଜିନିଷ ମାଇଣ୍ଡରେ ରଖ, ଡେଲି ମୋଟିଭେଟ୍ ରହିବ, ନା କି ତୁମେ ଆଉ କାହା ସହିତ କମ୍ପେୟାର କରିକି।